ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଲେ ନବୀନ ପଟ୍ଟନାୟକ। ଆସନ୍ତୁ ଜାଣିବା ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ବର୍ତ୍ତମାନ ସମୟରେ କ'ଣ ରହିଛି। ରାଜ୍ୟରେ ବିଜେଡ଼ିର ପରାଜୟ ପରେ ଭିକେ ପାଣ୍ଡିଆନଙ୍କୁ ନେଇ ଜାରି ରହିଥିବା ବିବାଦ ମଧ୍ୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ମୁହଁ ଖୋଲିଛନ୍ତି। ସେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ସେ କହିଛନ୍ତି, ପାଣ୍ଡିଆନଙ୍କୁ ନେଇ ଚାଲିଥିବା ସମାଲୋଚନାକୁ ମୁଁ ନିନ୍ଦା କରୁଛି। ରାଜ୍ୟରେ ବିଜେଡ଼ିର ବିପର୍ଯ୍ୟୟ ଲାଗି ପାଣ୍ଡିଆନଙ୍କୁ ହିଁ ଦାୟୀ କରାଯାଉଛି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ 24 ବର୍ଷର ସ୍ୱଚ୍ଛ ଶାସନ ସତ୍ତ୍ୱେ ଚଳିତ ନିର୍ବାଚନରେ ସେ ହାରିବାର ମୁଖ୍ୟ କାରଣ ପାଣ୍ଡିଆନ ବୋଲି କୁହାଯାଉଛି। ଜନସାଧାରଣଙ୍କ ଠାରୁ ଆରମ୍ଭ କରି ଦଳରେ ବହୁ ନେତା ମଧ୍ୟ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି। ତେବେ ଏ ନେଇ ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ସେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଓ ସମାଲୋଚକମାନଙ୍କୁ ନିନ୍ଦା କରିଛନ୍ତି। ଏହା ସହ ନବୀନ କହିଛନ୍ତି, ପାଣ୍ଡିଆନ କୌଣସି ପଦବୀରେ ନାହାନ୍ତି କି ନିର୍ବାଚନ ଲଢ଼ି ନାହାନ୍ତି। ପରାଜୟକୁ ମୁଁ ସ୍ୱୀକାର କରିବା ସହ ରାଜ୍ୟବାସୀଙ୍କର ଆଗକୁ ସେବା କରିବି। ତେବେ ରାଜ୍ୟବାସୀ ମୋତେ ବାରମ୍ବାର ମୁଖ୍ୟମନ୍ତ୍ରୀ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଏହା ସହିତ ସେ ପୁଣି କହିଛନ୍ତି, ମୋ ଉତ୍ତରାଧିକାରୀ ରାଜ୍ୟବାସୀ ହିଁ ସ୍ଥିର କରିବେ, ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଯେଉଁ ଅପଡେଟ୍ ପାଉଥିଲେ କି ନବୀନ ନିବାସକୁ ସବୁ ନେତାମାନଙ୍କୁ ଡାକରା ଆସିଥିଲା ଏବଂ ନବୀନ ସେ ବିଷୟରେ ଆଲୋଚନା କରିଥିଲେ ଯେ ବିଜେଡ଼ିର ପରାଜୟର କାରଣ କ'ଣ ହୋଇଥାଇପାରେ, ଏବଂ ତାପରେ ସେ ମିଡ଼ିଆକୁ ତାଙ୍କର ଦେଇଛନ୍ତି ବୟାନ ଦେଇଛନ୍ତି ଯେ ଯେଉଁ ପାଣ୍ଡିଆନଙ୍କୁ ନେଇ ବାରମ୍ବାର ଯେଉଁ ତଥ୍ୟ ଆସୁଛି ତାକୁ ନେଇ ମଧ୍ୟ ବୟାନ ଦେଇଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କର ଏଭଳି ବୟାନକୁ ନେଇ ଆପଣଙ୍କର କ'ଣ ହେଉଛି ମତାମତ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।